हेलो फ्रेन्ड्स नि वासुदेव पण्डा वेलकम टु मास्टर अफ इङ्लिस हिस्ट्री सिलेक्सन लङ क्वासिन् नम्बर सेभेन पहिले आलोचना प्रश्नले एक गुरुत्वपूर्ण प्रश्न जमि तम लभ सेसन ए प्रश्नटी मे छाडिएर त प्रश्नले एस्रेमे आलोचना शेष पर्यन्त निश्चित भाइ देखेको पहिले कारण प्रत्येक पइन्ट गुर्वण प्रश्नटी हौ महावीर बर्धमा जीवनी बाणी बन्दको जौन जैन धर्मर बाणी उपरे आलोकपात गर बा महावीर जैनको धर्म प्रसार सम्पर्क निजर टिप्पणी रख एभरिया प्रश्न आसी आसिपारे जिडियो भल लाग च्याने सब्सक्राइबै भुल्यान भिडियो लाइक शेयर कर सेयर गरिदे बेला जुवासिधा मोबाइल स्क्रीन स्क्रिन उप सुध द कस्च्चिन् महावीर बर्धमानको जीवनी बाणी खिष्टपूर्व श्रेष्ठ शताब्दीहरू भारत आध्यात्मिक सांस्कृतिक क्षेत्र एक संस्कारमूक आन्दोलन ପରୀକ୍ଷିତ ପରିଲକ୍ଷିତ ହୋଇଥିଲା ଏହି ସମୟରେ ଧର୍ମୀୟ ଓ ଆଧ୍ୟାତ୍ମିକ ନବଚେତନ ଦ୍ୱାରା ଭାରତୀୟ ସମାଜରେ ଆଲୋଡ଼ନ ସୃଷ୍ଟି ହୋଇଥିଲା ଜୈନ ଧର୍ମର ତେଇଶତମ ଧର୍ମ ପ୍ରସାରକ ପାର୍ଶ୍ୱନାଥଙ୍କ ଜନ୍ମର ଦୀର୍ଘ ଦୁଇଶହ ପଚାଶ ବର୍ଷର ବ୍ୟବଧାନ ପରେ ମହାବୀରଙ୍କର ଆବିର୍ଭାବ ହୋଇଥିଲା ଜୀବନୀ ମହାବୀର ବିଦେହର ରାଜଧାନୀ ବୈଶାଳୀ ନଗରୀ ନିକଟସ୍ଥ କୁଣ୍ଡଗ୍ରାମ ନାମକ ସ୍ଥାନରେ କ୍ଷତ୍ରୀୟ ପରିବାରରେ ଜନ୍ମଗ୍ରହଣ କରିଥିଲେ ଜନ୍ମବେଳେ ତାଙ୍କ ନାମ ଦିଆଯାଇଥିଲା ବର୍ଦ୍ଧମାନ ତାଙ୍କ ପିତାଙ୍କ ନାମ ଥିଲା ସିଦ୍ଧାର୍ଥ ସେ ଥିଲେ ଜ୍ଞାତୃକ ସମ୍ପ୍ରଦାୟର ମୁଖ୍ୟ ବର୍ଦ୍ଧମାନଙ୍କ ମାତାଙ୍କ ନାମ ଥିଲା ତ୍ରିଶଳା ସେ ବୈଶାଳୀ ଅଧିପତି ଚେତକଙ୍କ ଭଗିନୀ ଥିଲେ ପିତାମାତାଙ୍କ ପ୍ରତିଷ୍ଠାରୁ ଜଣାଯାଏ ଯେ ବର୍ଦ୍ଧମାନ ଏକ ଉଚ୍ଚ ଓ ସମ୍ଭ୍ରତ ବଂଶର ସନ୍ତାନ ଥିଲେ ମହାବୀର ଖ୍ରୀଷ୍ଟପୂର୍ବ ପାଞ୍ଚଶହ ଚାଳିଶରେ ଜନ୍ମଲାଭ କରିଥିଲେ ଏବଂ ଖ୍ରୀଷ୍ଟପୂର୍ବ ଚାରିଶହ ଅଠଷଠିରେ ଦେହତ୍ୟାଗ କରିଥିଲେ ତାଙ୍କ জীবনকাল বাষ্টরী বর্ষ বেলে মহাবীর গৌতম বুদ্ধীন ব্যক্তি বর্ধমান যৌনাবস্থার বহ করে তা পত্নী নাম লা যশোদা তাঁর গোটে কন্যা জাত হইতে কিন্তু সাংসারিক মায়া মোহচ্ছিন্ন করে সে তিরিশ বর্ষ বয়সে সন্ন্যাস ধর্ম গ্রহণ করে এবং সত্যর সন্ধানপ গৃহত্যাগী হয়ে তাপরে দীর্ঘ বার বর্ষপ্রাই সে কঠোর সাধনার समय बित स्थान रु स्न्तर भ्रमण से निज शरीरको गभीर निर् शेषर साधना ओनर त्रयोदश वर्षले जीवन र बयाालिस वर्ष दिव्य ज्ञान प्राप्त हो समयहरू बर्धमा नाम होला बा बापुज एवं महावीर दिव्य ज्ञान लाभ लाभक महावीर जिन् दीर्घ तिस वर्ष समय निजर मत प्रचार गरिले धर्मवाणी जीवन जीवनको नीतिमय महावीर पाँच गोटी उपदेश प्रदान गरिगुडिक कहला अहिंसा सत्य आश्चर्य अपरिग्रह ओ ब्रह्मचर्या प्रथमतः काहिक आघात गर नै द्वितीय मिथ्या कहना तृतीय तोरी कर तो, तो, चतुर्थत तो, पर सम्पत्ति प्रति आसक्ति भाव प्रदर्शन गर नै शेषतः आत्मसंयम अवलंबन क ମହାବୀରଙ୍କ ଏହି ଉପଦେଶ ଜୈନ ଧର୍ମର ପଞ୍ଚ ମହାବ୍ରତ ନାମରେ ଖ୍ୟାତ ପ୍ରଥମ ଚାରିଗୋଟି ଉପଦେଶ ଅହିଂସା ସତ୍ୟ ଆଶ୍ଚର୍ଯ୍ୟ ଅପରିଗ୍ରହ ପାର୍ଶ୍ଵନାଥ ପ୍ରଦାନ କରିଥିବା ବେଳେ ମହାବୀର ଶେଷବ୍ରତ ବ୍ରହ୍ମଚର୍ଯ୍ୟର ଶ୍ରେଷ୍ଠ ଥିଲେ ଫଳରେ ପାର୍ଶ୍ୱନାଥଙ୍କ ପ୍ରଚଳିତ ଚତୁର୍ଥ ଆମ ଧର୍ମ ମହାବୀରଙ୍କ ପଞ୍ଚୟାମ ଧର୍ମରେ ପରିଣତ ହୋଇଥିଲା ଅହିଂସା ମହାବୀର ଅହିଂସା ଉପରେ ସର୍ବାଧିକ ଗୁରୁତ୍ୱ ଦେଇଥିଲେ ତାଙ୍କ ମତରେ କ୍ଷୁଦ୍ରାଦପୀ କ୍ଷୁଦ୍ର ଜୀବର ପ୍ରାଣ ପ୍ରତି ଶ୍ରଦ୍ଧା ଓ ଦୟା ପ୍ରଦର୍ଶନ କରିବା ହେଉଛି ମନୁଷ୍ୟର ପ୍ରକୃତ ଧର୍ମ ଜୀବହିଂସା ଜୀବହତ୍ୟା ମହାପାପ ବୋଲି ସେ କହିଥିଲେ ଅହିଂସା ପାଳନ ହେଉଛି ଜୈନ ଧର୍ମର ମୂଳମନ୍ତ୍ର ପ୍ରାଣମୟ ଜଗତରେ ଅହିଂସା ଜୀବନଯାପନ ହେଉଛି ପରମ ପୁଣ୍ୟ ଜିନ୍ଙ୍କର ଏହି ଦର୍ଶନ ଜୈନମାନଙ୍କୁ କଠୋର ଭାବରେ अहिंसा पालन पानै प्रेरणा जीव प्रति जीवप्रति असीम दया अन्य धर्म कुरो धर्मले देखाए नै कैवल्य महावीर जीको मतले अनित्य ओ असत्य संसार मुक्ति लाभ करिबा पई मनुष्य आत्मा सचेतन रहे जन्म कष्टदायक अवस्था मुख्य लाभ गरेको हे आत्मार प्रकृत उद्देश्य କର୍ମଫଳ ଭୋଗ କରିବା ପାଇଁ ମନୁଷ୍ୟକୁ ପୁନର୍ଜନ୍ମ ଭୋଗିବାକୁ ହୁଏ ମୂଲ୍ୟହୀନ ଶରୀର ପ୍ରତି ମମତା ତ୍ୟାଗ ପାଇଁ ନିଜେ ନିଜର ଦେହକୁ ଅଶେଷ ନିର୍ଯାତନା ଦେଉଥିଲେ ସବୁ ପ୍ରକାର ପାର୍ଥିବ ପଦାର୍ଥ ପରିତ୍ୟାଗ କରିବା ପାଇଁ ସେ ଉପଦେଶ ଦେଉଥିଲେ ପରିଧାନ ବସ୍ତ୍ର ତ୍ୟାଗ କରି ନଗ୍ନ ଭାବରେ ରହିବା ପାଇଁ ସେ କହିଥିଲେ ଏହିପରି ନିଷ୍କାମ ଜୀବନଯାତ୍ରା ଫଳରେ ମୋକ୍ଷପ୍ରାପ୍ତି ବା କୈବଲ୍ୟ ପ୍ରାପ୍ତି ସମ୍ଭବ ବୋଲି ଜିନ୍ ପ୍ରଚାର କରିଥିଲେ କର୍ମବନ୍ଧନ ଓ ପୁନର୍ଜନ୍ମରୁ ମୁଖ୍ୟ ଲାଭ ଦ୍ଵାରା ଆତ୍ମା ପରିଶେଷରେ ଚିର ଶାନ୍ତିମୟ ସ୍ଥାନରେ ଉପନୀତ ହୁଏ ସେହି ପବିତ୍ର ଅବସ୍ଥା ସିଦ୍ଧଶିଳା ନାମରେ ବର୍ଣ୍ଣିତ ହୋଇଛି ସେହିପରି ଅବସ୍ଥାରୁ ସଂସାରକୁ ପ୍ରତ୍ୟାବର୍ତ୍ତନ ଘଟେ ନାହିଁ ଆତ୍ମାର ପୁନର୍ଜନ୍ମ ହୁଏ ନାହିଁ ସଂସ୍କାର ନୀତି ମହାବୀର ଜୈନ ତାଙ୍କ ସମୟରେ ଧର୍ମୀୟ ଓ ସାମାଜିକ ଗ୍ଲାନି ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ ଯେଉଁ କାଳରେ ଧର୍ମର ଅର୍ଥ ହେଲା ନାନା ପ୍ରକାର ପୂଜା ପଦ୍ଧତି ପ୍ରାର୍ଥନା ଆରାଧନା ଜୀବହତ୍ୟା ଓ ଅବନ୍ତର ରୀତିନୀତି ସେହି କାଳରେ ଜିନ୍ ଗଭୀର ଆଧ୍ୟାତ୍ମିକ ପରିତ୍ରମା ପ୍ରତି ମନୁଷ୍ୟର ହୃଦୟ ଆକର୍ଷଣ କରିଥିଲେ ସୁତରାଂ ସେସବୁ ବିଶ୍ୱାସ ତ୍ୟାଗ କରି ପାପମୁକ୍ତ ଜୀବନ ଧାରଣ କରିବାକୁ ସେ ଆହ୍ୱାନ ଦେଇଥିଲେ ମହାବୀର ଈଶ୍ୱରଙ୍କ ସ୍ଥିତି ଉପରେ ଆସ୍ଥା ପ୍ରକାଶ କଲେ ନାହିଁ ଜୈନମାନେ ବେଦ ଓ ଉପନିଷଦ ଉପରେ ବିଶ୍ୱାସ ରଖିଲେ ନାହିଁ ଅହିଂସା ଧର୍ମ ପ୍ରଚାର ଦ୍ୱାରା ବ୍ୟାପକ ଭାବେ ଚାଲିଥିବା ଜୀବହତ୍ୟା ବିରୋଧରେ ସେମାନେ ତୁମୂଳ ପ୍ରତିକ୍ରିୟା ସୃଷ୍ଟି ହେଲେ ସୃଷ୍ଟି କରେ ଜୈନଧର୍ମର ଉତ୍ଥାନ ଫଳରେ ଭାରତୀୟ ଧର୍ମୀୟ ଓ ସାମାଜିକ ଜୀବନରେ ଏକ ଗଭୀର ଆଲୋଡ଼ନ ସୃଷ୍ଟି ହୋଇଥିଲା ଧର୍ମ ଓ ସମାଜ ସଂସ୍କାର ପାଇଁ ନୂତନ ଚିନ୍ତାଧାରା ଓ ଉନ୍ମାଦନୀ ପ୍ରକାଶ ଲାଭ କଲା ତ ଇଏ ଥିଲା ପିଲେ ଏକ ସିଲେକ୍ସନ୍ ଲଙ୍ଗ୍ କୋଶ୍ଚିନ୍ तम्मानको को पाई जैन धर्म संबंधित प्रश्न आशा करूँ प्रश्न टी तुम्हान को परीक्षा रे सहाय्य करबो थैंक यू फॉर वाचिंग स्टेट इन मास्टर इंग्लिश